ପିଲାମାନେ ଆଜି ଏଇ ଭିଡ଼ିଓରେ ସିଟି ପିଲାମାନଙ୍କର ଟୋଟାଲ ଡିଟେଲ ସିଲାବସ୍ ଆମେ ଆଲୋଚନା କରିବା। ତେଣୁ ତୁମମାନଙ୍କର 90 ମାର୍କର ପରୀକ୍ଷା ହେବ। ତେଣୁ ପେପର ୱାନ୍ ବା ଯେଉଁ ଆମେ କହିପାରିବା ସେକ୍ସନ୍ ୱାନ୍, ସେକ୍ସନ୍ ୱାନ୍ରେ 30 ମାର୍କ ଏବଂ ସେକ୍ସନ୍ ଟୁରେ 60 ମାର୍କ ପରୀକ୍ଷା ହେବ। ଏବଂ ସେକ୍ସନ୍ ୱାନ୍ ଯଦି ଦେଖିବା ଆମେ, ସେକ୍ସନ୍ ୱାନ୍ରେ ଇଂଲିଶର ତୁମର 10 ମାର୍କ ପଡ଼ିବ, 10ଟା କୋଶ୍ଚିନ୍ ହେଲା। ପ୍ରତି କୋଶ୍ଚିନ୍ର ମୂଲ୍ୟ 1 ମାର୍କ ମନେ ରଖିଦିଅ। ଏଜୁକେସନ୍ ଆଉ ଜେନେରାଲ ଆୱେର୍ନେସ୍ରେ ତୁମର 5 ମାର୍କ, ରିଜନିଂରେ 5 ମାର୍କର ପଡ଼ିବ, ଟିଚିଂ ଆପ୍ଟିଟ୍ୟୁଡ଼୍ରେ 10 ମାର୍କ ପଡ଼ିବ। ଟୋଟାଲ 30 ମାର୍କର ପରୀକ୍ଷା ହେବ ସେକ୍ସନ୍ ୱାନ୍। ଏବଂ ସେକ୍ସନ୍ ଟୁରେ ତୁମର 60 ମାର୍କର ପରୀକ୍ଷା ହେବ। ଓଡ଼ିଆ ପଡ଼ିବ 15 ମାର୍କର, ମ୍ୟାଥମେଟିକ୍ସ ପଡ଼ିବ 15 ମାର୍କର, ସୋସିଆଲ ସାଇନ୍ସ 15 ମାର୍କର, ସାଇନ୍ସ ପଡ଼ିବ 15 ମାର୍କ, ଟୋଟାଲ 60 ମାର୍କ। ମାନେ ଟୋଟାଲ 90 ମାର୍କର ପରୀକ୍ଷା ହେବ ତୁମ ସିଟି ପିଲାମାନଙ୍କର। ତାହେଲେ ଥରେ ଆମେ ଡିଟେଲ ସିଲାବସ୍ ଦେଖିଦେବା। ପ୍ରଥମେ ସେକ୍ସନ୍ ୱାନ୍ର ଡିଟେଲ ସିଲାବସ୍ ଦେଖିବା। ସେକ୍ସନ୍ ୱାନ୍ରେ ଡିଟେଲ ସିଲାବସ୍ରେ ଇଂଲିଶରେ ଆସିବ କମ୍ପ୍ରେହେନ୍ସନ୍, ଭୋକାବୁଲାରୀ ଆଣ୍ଡ ୟୁଜାଜ୍। ଏଜୁକେସନ୍ ଆଣ୍ଡ ଜେନେରାଲ ଆୱେର୍ନେସ୍ରେ ତୁମମାନଙ୍କର ଆସିବ ଏଭ୍ରିଡେ ସାଇନ୍ସ, ପଲିଟିକାଲ ସିଷ୍ଟମ୍ ଆଣ୍ଡ ଇଟ୍ସ ଇଭଲ୍ୟୁସନ୍, ଜେନେରାଲ ଇନଫର୍ମେସନ୍, ଏଜୁକେସନାଲ କମିସନ୍ସ ଆଣ୍ଡ କମ୍ୟୁନିଟିଜ୍, ନ୍ୟୁ ଏଜୁକେସନାଲ ଇନିସିଏଟିଭ୍ସ, ଏଜୁକେସନାଲ ଅର୍ଗାନାଇଜେସନ୍। ଏବଂ ରିଜନିଂରେ ତୁମମାନଙ୍କର ଆସିବ ଲଜିକାଲ ଆଣ୍ଡ ଆନାଲିଟିକାଲ ରିଜନିଂ। ଏବଂ ଟିଚିଂ ଆପ୍ଟିଟ୍ୟୁଡ଼୍ରେ ଆସିବ ସଲଭିଂ ପ୍ରୋବ୍ଲେମ୍ ଅଫ୍ ଏଜୁକେସନାଲ କଣ୍ଟେକ୍ସଟ, ମ୍ୟାନେଜିଂ କ୍ଲାସରୁମ୍ ଆଣ୍ଡ ଲର୍ଣ୍ଣିଂ, ଲର୍ଣ୍ଣର ଆଣ୍ଡ ଲର୍ଣ୍ଣିଂ ରିଲେଟେଡ୍ ଇସ୍ୟୁସ୍, ଗୋଲ୍ସ ଅଫ୍ ଏଜୁକେସନ୍, ରୋଲ୍ ଅଫ୍ ଭ୍ୟାରିୟସ୍ ଏଜେନ୍ସିସ୍ ଆଣ୍ଡ ଅର୍ଗାନାଇଜେସନ୍ ଇନ୍ ମ୍ୟାନେଜମେଣ୍ଟ ଅଫ୍ ଏଜୁକେସନ୍, ଇସ୍ୟୁସ୍ ରିଲେଟେଡ୍ ଟୁ ଟିଚିଂ ଲର୍ଣ୍ଣିଂ ଷ୍ଟ୍ରାଟେଜିସ୍। ଏତିକି ଆସିବ ସେକ୍ସନ୍ ୱାନ୍ରେ। ଏବଂ ସେକ୍ସନ୍ ଟୁରେ କ'ଣ ଆସିବ? ସେକ୍ସନ୍ ଟୁରେ ଓଡ଼ିଆରୁ ତୁମର ଆସିବ ଧ୍ୱନି ଆଣ୍ଡ ଶବ୍ଦ, ପାର୍ଟ୍ସ ଅଫ୍ ସ୍ପିଚ୍ରୁ ଆସିବ ନାଉନ୍, ଆଡ଼ଜେକ୍ଟିଭ୍, ଭର୍ବ ମାନେ ବିଶେଷ ଆସିବ, ବିଶେଷଣ ଆସିବ, କ୍ରିୟା ଆସିବ, ଡେରିଭେସନ୍ ଅଫ୍ ୱାର୍ଡ଼ସ୍ ମଧ୍ୟ ଆସିବ, ଫର୍ମେସନ୍ ଅଫ୍ ୱାର୍ଡ଼ସ୍ ଆସିବ, ଯେମିତିକି ପ୍ରିଫିକ୍ସ ସଫିକ୍ସ ଜାଣିଥିବ, ପ୍ରିଫିକ୍ସ ସଫିକ୍ସ ଏବଂ ସିନୋନିମ୍ସ ଆଣ୍ଟୋନିମ୍ସ ଆସିବ, ଏବଂ ଇଡମ୍ସ ମଧ୍ୟ ପଡ଼ିବ ଓଡ଼ିଆରେ। ମ୍ୟାଥମେଟିକ୍ସ ତୁମର ପ୍ରଥମେ ଆସିବ ଏଚ୍ସିଏଫ୍ ଆଉ ଏଲ୍ସିଏମ୍, ଲସାଗୁ ଗସାଗୁ ଯେଉଁ ଆମେ କହୁଛେ, ସ୍କୋୟାର ରୁଟ୍ ଆଣ୍ଡ ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ଆସିବ, ପରସେଣ୍ଟେଜ୍ ଆଣ୍ଡ ଇଟ୍ ସି ଆପ୍ଲିକେସନ୍, ଯେମିତିକି ପରଫେକ୍ଟ ଆଣ୍ଡ ଲସ୍ରୁ କୋଶ୍ଚିନ୍ ଆସିବ, ସିମ୍ପୁଲ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ମଧ୍ୟ କୋଶ୍ଚିନ୍ ଆସିବ, ରେସିଓ ଆଉ ପ୍ରପୋର୍ସନ୍ରୁ ମଧ୍ୟ କୋଶ୍ଚିନ୍ ଆସିବ, ଏବଂ ଲିନର୍ ଆଲଜେବ୍ରିକ୍ ଇକ୍ୱେସନ୍ସ ଆଣ୍ଡ ଦେୟାର ସଲ୍ୟୁସନ୍ରୁ ମଧ୍ୟ କୋଶ୍ଚିନ୍ ଆସିବ, ସେଟ୍ସ ଇଟ୍ ସି ଏଲିମେଣ୍ଟସ୍ ଅପରେସନ୍ସ ଅନ୍ ସେଟ୍ସ, ଏଥିରୁ ମଧ୍ୟ କୋଶ୍ଚିନ୍ ଆସିବ, ଏବଂ ବେସିକ୍ ଜିଓମେଟ୍ରିକାଲ କନସେପ୍ଟସ୍ରୁ ମଧ୍ୟ କୋଶ୍ଚିନ୍ ଆସିବ, ଏବଂ ଜିଓମେଟ୍ରି ଅଫ୍ ଟ୍ରାଙ୍ଗଲ୍ସ, କ୍ୱାଡ୍ରିଲେଟରାଲ୍ସ ଆଣ୍ଡ ସର୍କଲ୍ସରୁ ମଧ୍ୟ ମ୍ୟାଥମେଟିକ୍ସରେ ତୁମମାନଙ୍କର କୋଶ୍ଚିନ୍ ଆସିବ। ତେଣୁ ନେକ୍ସଟ ଦେଖିବା ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସରେ ପ୍ରଥମେ ଆସୁଛି ଷ୍ଟୋନ୍ ଏଜ୍ ଆସିବ, ତା'ପରେ ଭଡ଼ିକ୍ ଏଜ୍ ଏବଂ ମେଡ଼ିଭାଲ ଏଜ୍ ଆସିବ, ଏବଂ ଷ୍ଟେଜେସ୍ ଅଫ୍ ଫ୍ରିଡ଼ମ୍ ମୁଭମେଣ୍ଟ ଇନ୍ ଇଣ୍ଡିଆ ଆସିବ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଫିଚର୍ସ ରହିବ ଆସିବ, ଗଭର୍ନାନ୍ସ ସିଷ୍ଟମ୍ ଇନ୍ ଇଣ୍ଡିଆ, ଯେମିତିକି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ମଧ୍ୟ କୋଶ୍ଚିନ୍ ରହିବ, ଏବଂ ଏୟାର୍ଥ ଆଣ୍ଡ ଇଟ୍ ଷ୍ଟ୍ରକ୍ଚର୍, ଲାଟିଟ୍ୟୁଡ଼୍ ଆଣ୍ଡ ଲଙ୍ଗିଟ୍ୟୁଡ଼୍ ମଧ୍ୟ ପଡ଼ିବ, କ୍ଲାଇମେଟ୍ ଆଣ୍ଡ ଆଟ୍ମୋସ୍ଫିୟର୍ ମଧ୍ୟ ପଡ଼ିବ, କନଜର୍ଭେସନ୍ ଅଫ୍ ନ୍ୟାଚୁରାଲ ରିସୋର୍ସ ଆଣ୍ଡ ଏନ୍ଭାରମେଣ୍ଟ, ମେଣ୍ଟାଲ ପ୍ରିଜର୍ଭେସନ୍ ଆଣ୍ଡ ପ୍ରୋଟେକ୍ସନ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଏଥିରୁ ମଧ୍ୟ କୋଶ୍ଚିନ୍ ଆସିବ। ସାଇନ୍ସ ସାଇନ୍ସରେ ତୁମମାନଙ୍କର ଆସିବ ଡିଫରେଣ୍ଟ ଷ୍ଟେଟ୍ସ ଆଣ୍ଡ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ମ୍ୟାଟର, କେମିକାଲ ରିଆକ୍ସନ୍ ଏବଂ ଫୋର୍ସ, ଏନର୍ଜି ଆଉ ମୋସନ୍ ଆସିବ, ପ୍ଲାଣ୍ଟ ସେଲ୍ ଆଣ୍ଡ ଆନିମଲ୍ ସେଲ୍ସ, ଷ୍ଟ୍ରକ୍ଚର୍ ଆଣ୍ଡ ଆଡ଼ପ୍ସନ୍ ଇନ୍ ପ୍ଲାଣ୍ଟସ୍ ମାଇକ୍ରୋ ଅର୍ଗାନିଜିମ୍ସ, ଏଥିରୁ ମଧ୍ୟ ତୁମମାନଙ୍କର କୋଶ୍ଚିନ୍ ଆସିବ। ତାହେଲେ ଟୋଟାଲ ଏଇ ଭିଡ଼ିଓରେ ମୁଁ ଡିଟେଲ ସିଲାବସ୍ ତୁମ ସିଟି ପିଲାମାନଙ୍କର କହିଦେଲି। ସେ ଅନୁସାରେ ତୁମମାନେ ଏଇ ସିଲାବସ୍ରେ ଯାହା ଅଛି ସେ ସିଲାବସ୍ର ଟପିକ୍ ଗୁଡ଼ିକ ପଢ଼ିବ, ଯାହାଫଳରେ କି ତୁମେ ସିଲେକ୍ସନ୍ ନେଇପାରିବ ଏବଂ ସିଟି କରିପାରିବ। ତେଣୁ ଯେଉଁମାନେ ନୂଆ ଅଛନ୍ତି ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଅପକମିଂ ଅପଡ଼େଟ୍ସ ପାଇଁ ଏବଂ ଲାଇଭ୍ କ୍ଲାସ୍ ଦେଖିବା ପାଇଁ। ଥ୍ୟାଙ୍କ ୟୁ।